ଓଡ଼ିଶା ସୂଚନା କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ପହଞ୍ଚୁଛି, ଅର୍ଥାତ୍ ଆପୋଲୋ ହସ୍ପିଟାଲ ସୂଚନା ଆଇନର ପରିସରଭୁକ୍ତ ନାଗରିକମାନଙ୍କୁ ସୂଚନା ଦେବାକୁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୂଚନା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସୂଚନା କମିଶନ ଏକ କେସ୍ରେ ଶୁଣାଣି କରି ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସୂଚନା ଆଇନର ପରିସରଭୁକ୍ତ ଏବଂ ନାଗରିକମାନଙ୍କୁ ସୂଚନା ଆଇନରେ ତଥ୍ୟ ଦେବାକୁ ଉକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2015 ମସିହାରେ କଟକସ୍ଥିତ ନମିତା ପଟ୍ଟନାୟକ ନାମକ ଜଣେ ମହିଳା ତାଙ୍କ ମାଆଙ୍କର ଚିକିତ୍ସା ସମ୍ପର୍କିତ ତଥ୍ୟ ଯଥା ମେଡିକାଲ ରେକର୍ଡରେ କପି, ଚିକିତ୍ସା କରିଥିବା ଡାକ୍ତରଙ୍କ ନାମ, ଡିସ୍ଚାର୍ଜ ସମରୀର କପି ଇତ୍ୟାଦି ଆପୋଲୋ ହସ୍ପିଟାଲକୁ ମାଗିଥିଲେ। ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ସୂଚନା ଆଇନର ପରିସରଭୁକ୍ତ ନୁହନ୍ତି, ତେଣୁ ତଥ୍ୟ ଦେଇପାରିବେ ନାହିଁ ବୋଲି ମନା କରିଦେଲା ପରେ ମାମଲା ସୂଚନା କମିଶନକୁ ଆସିଥିଲା।